ଲୋହା ଓ ସୋନାଙ୍କର ଭଲ ମିତ୍ରତା ଥିଲା। ସେମାନେ ସବୁବେଳେ ଆପସରେ କଥା ହୁଆ କରୁଥିଲେ। ଏକ ଦିନ ଲୋହାକୁ ଲୁହାର ହତୋଡ଼ାରେ ପିଟା ଯାଉଥିଲା। ପ୍ରତି ଘାରେ ଲୁହାରୁ ଚିଙ୍ଗାରି ଉଡ଼ୁଥିଲା ଓ ସେ ଯନ୍ତ୍ରଣାରେ ଚିତ୍କାର କରୁଥିଲା, ଆଃ, ବହୁତ ବେଦନା ହେଉଛି। ପାଖରେ ଥିବା ସୁନା ଏହା ସବୁ ଦେଖିଲା। ସେ ଭାବିଲା, ମୋତେ ମଧ୍ୟ ଏହି ହତୋଡ଼ାରେ ପିଟା ଯାଉଛି, କିନ୍ତୁ ମୁଁ କାହିଁକି ଚିତ୍କାର କରୁନି? କାହିଁକି ଲୋହା ଏତେ କଷ୍ଟରେ କରୁଛି? ସୁନା ପଚାରିଲା, ଭାଇ ଲୋହା, ମୋତେ ମଧ୍ୟ ସେଇ ହତୋଡ଼ାରେ ପିଟା ଯାଉଛି, କିନ୍ତୁ ମୁଁ କିଛି କହୁନି। ତୁ କାହିଁକି ଏତେ କହୁଛୁ? ବେଦନା ମୋତେ ମଧ୍ୟ ହେଉନଥିବ କି? ଲୋହା କିଛି କ୍ଷଣ ଚୁପ୍ ରହିଲା। ପରେ ହସିକି କହିଲା, ଭାଇ ସୁନା, ତୋତେ ପରଲୋକ ପିଟନ୍ତି ଆଉ ମୋତେ ନିଜ ଲୋକ ପିଟନ୍ତି। ପରମାନଙ୍କର ଘା ଦେହରେ ଲାଗେ, କିନ୍ତୁ ନିଜମାନଙ୍କର ଘା ସିଧାସଳଖ ହୃଦୟରେ ଲାଗେ। ସେଥିପାଇଁ ମୋ ବେଦନା ଅଧିକ ଗଭୀର ହୁଏ। ସୁନା ପୁରାପୁରି ଚୁପ୍ ହେଇଗଲା। ସେ ବୁଝିଗଲା, ନିଜମାନଙ୍କ ଦେଇଥିବା ବେଦନାରୁ ବଡ଼ ବେଦନା ଆଉ କିଛି ନାହିଁ। ତ ସାଙ୍ଗମାନେ, ଆମେ ଏଥିରୁ ଶିକ୍ଷା ପାଇଲେ ଯେ ପରାୟଙ୍କର ବେଦନା ସହି ହେବା ସହଜ, କିନ୍ତୁ ନିଜ ଲୋକଙ୍କ ଦେଇଥିବା ଘା ସବୁଠୁ ଅଧିକ ଯନ୍ତ୍ରଣାଦାୟକ।